ପାହାଡ଼ ତଳେ ଏକ ଛୋଟ ଗାଁଟିଏ। ସେଇ ଗାଁରେ ରଘୁଆ ନାମରେ ଗରିବ ଦିନ ମଜୁରିଆଟିଏ ତାର ପରିବାର ସହ ବାସ କରେ। ପରିବାର କହିଲେ ତାର ଏକମାତ୍ର ପୁଅ କାବୁଲା। ରଘୁଆର ଦିନ କାବୁଲାଠୁ ଆରମ୍ଭ ଓ କାବୁଲାଠାରେ ହିଁ ଶେଷ ହୁଏ। ସ୍ତ୍ରୀର ମୃତ୍ୟୁ ପରେ କାବୁଲା ହିଁ ତାର ବଞ୍ଚିବାର ଏକମାତ୍ର ସାହା ଓ ଭରସା। କାବୁଲାକୁ ନେଇ ତାର ଅନେକ ସ୍ୱପ୍ନ। କାବୁଲାକୁ ଅଧିକ ପାଠ ପଢ଼େଇବ, ବଡ଼ ସାହେବ ବନେଇବ। କାବୁଲା ମଧ୍ୟ ପାଠପଢ଼ାରେ ବେଶ ଉତ୍ତମ। ଗାଁ ସ୍କୁଲରେ ପାଠପଢ଼ା ସରିବା ପରେ ସହରରେ ହଷ୍ଟେଲରେ ରହି ପାଠ ପଢ଼ିବାକୁ ସୁଯୋଗ ମିଳିଲା। ହଷ୍ଟେଲରେ କାବୁଲାକୁ ରହିବାକୁ ଓ ଖାଇବାକୁ ସୁବିଧା ମିଳେ। ଏହା ଦେଖି ରଘୁଆ ଭାବୁଥିଲା ଯେମିତି ତାର ସ୍ୱପ୍ନ ସାକାର ହେବାକୁ ଯାଉଛି। ହେଲେ ତାର ସ୍ୱପ୍ନ ବେଶୀ ଦିନ ରହିଲା ନାହିଁ। ତା ଜୀବନକୁ ଯେମିତି କଳା ବାଦଲର କାଳିମା ମାଡ଼ି ଆସିଲା। ନିମିଷକ ମଧ୍ୟରେ ସବୁ ଖୁସି ସ୍ୱପ୍ନ ଧୂଳିସାତ ହୋଇଗଲା। ହଠାତ୍ ହଷ୍ଟେଲରୁ ଖବର ଆସିଲା, ତୁମ ପୁଅ ଏକ ଅଜଣା ଗାଡ଼ି ସହ ଧକ୍କା ହେଇଛି। ସେ ଏବେ ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଛି। ରଘୁଆର ପାଦ ତଳୁ ମାଟି ଖସିଗଲା। ବସିବା ଜାଗାରୁ ଉଠି ପଡ଼ି ପୁଅ ପାଖକୁ ଧାଇଁଗଲା। ଏତେ ବଡ଼ ସହରରେ କେଉଁଠି ବା ଖୋଜିବ? ବହୁ ଖୋଜାଖୋଜି କରି ପୁଅର ଖବର ପାଇଲା। ହେଲେ ସେତେବେଳକୁ ସବୁକିଛି ସରିଯାଇଥାଏ। କାବୁଲା ଆଉ ତାକୁ ବାପା ବୋଲି ଡାକିବନି। ସବୁଦିନ ପାଇଁ ଗାଁ ନିଦରେ ଶୋଇଯାଇଥାଏ। ରଘୁଆର ଧୈର୍ଯ୍ୟର ବନ୍ଧ ଯେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। କାନ୍ଦି କାନ୍ଦି ପୁଅ ଶବଟିକୁ ମାଗିଲା। ହେଲେ ପୁଅ ବଦଳରେ ହାତରେ ବାଡ଼େଇ ଦିଆଗଲା ଗୋଟେ ଲମ୍ବା କାଗଜ, ଯେଉଁଥିରେ ପୁଅର ଚିକିତ୍ସା ଖର୍ଚ୍ଚ ବାବଦକୁ 30,000 ଟଙ୍କାର ଖର୍ଚ୍ଚ ଲିଷ୍ଟ ଥାଏ। ରଘୁଆ କହିଲା ଅତି କରୁଣ ଭାବରେ, ବାବୁ, ମୋ ପାଖରେ ଏତେ ଟଙ୍କା ନାହିଁ, ମୁଁ କେମିତି ଦେବି? ରୋକଠୋକ କହି ଦିଆଗଲା, ଟଙ୍କା ନାହିଁ ତ ଶବ ନାହିଁ। ରଘୁଆ ଗାଁକୁ ଫେରିଲା। ନିଜର ଶେଷ ସମ୍ପତ୍ତି ଭିଟାମାଟିକୁ ବନ୍ଧା ପକାଇ ଟଙ୍କା ଧରି ପୁଣି ସହରକୁ ଗଲା। କାବୁଲାର ଶବ ପାଇଁ 30,000 ଟଙ୍କା ପଇଠ କଲା। କିନ୍ତୁ ଏତିକିରେ ଶେଷ ହେଲା ନାହିଁ। ପୁଣି ଗୋଟେ କାଗଜ ଧରେଇ ଦିଆଗଲା ଓ କୁହାଗଲା, କାଗଜ ଧରି ଶବଗୃହକୁ ଯିବ, ସେଠାରେ କାଗଜ ଦେଇ ତୁମକୁ ଶବ ଦିଆଯିବ। ରଘୁଆ କାନ୍ଦି କାନ୍ଦି କାଗଜ ଧରି ଶବଗୃହକୁ ଗଲା। କାଗଜ ବଢ଼ାଇ ଦେଲା। ସେଠାରେ ଥିବା ଲୋକଟି କହିଲା, ଠିକ୍ ଅଛି, କାଲିକୁ ଆସ। ରଘୁଆ କାକୁତି ମିନତି ହୋଇ କହିଲା, ବାବୁ, ମୋ ଗାଁ 50 କିଲୋମିଟର ଦୂର। ମୁଁ ଯିବି, ପୁଣି କାଲିକି ଆସିବି। ମୋତେ ଦୟା କରନ୍ତୁ। ମୋ ପୁଅର ଶବ ଦେଇଦିଅ, ମୁଁ ଧରି ଚାଲିଯିବି। ଶବ ଘରେ ଥିବା ଲୋକଟି କହିଲା, ଠିକ୍ ଅଛି, ଯଦି ଆଜି ଦରକାର ତାହେଲେ ଶବ ବାବଦକୁ ମୋତେ 1000 ଟଙ୍କା ଦିଅ ଓ ପୁଅର ଶବ ନେଇଯାଅ। ରଘୁଆ କାନ୍ଦି କାନ୍ଦି କହିଲା, ମୋ ପୁଅର ଶବ ପାଇଁ ମୋତେ ଟଙ୍କା ଦେବାକୁ ପଡ଼ିବ? ଲୋକଟି କହିଲା, ଆଜିର ଦରମାରେ କ'ଣ ଚଳି ଯାଉଛି? ରଘୁଆକୁ ଆଉ କିଛି ଅବୁଝା ରହିଲା ନାହିଁ। କାବୁଲାର ଶୁଦ୍ଧକ୍ରିୟା ପାଇଁ ରଖିଥିବା ଟଙ୍କାକୁ ଅଣ୍ଟିରୁ ଖୋଲି 1000 ଟଙ୍କା ବଢ଼ାଇ ଦେଲା। ଲୋକଟି ଶବଟି ଆଣିଦେଲା। ରଘୁଆ କାବୁଲାର ଶବକୁ ଧରି କାନ୍ଦିବାକୁ ଲାଗିଲା ଏବଂ ଫେରିବା ପୂର୍ବରୁ ଶବଗୃହର ଲୋକଟିକୁ ପଚାରିଲା, ବାବୁ, ତୁମର ପୁଅ ଝିଅ କେତୋଟି? ଲୋକଟି କହିଲା, ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ରଘୁଆ କାନ୍ଦି କାନ୍ଦି କହିଲା, ମୋର କିନ୍ତୁ ଏଇ ଗୋଟିକ ପୁଅ ଥିଲା, ସେ ବି ଚାଲିଗଲା। ଆଉ ମୋଠୁ ଏ ଯେଉଁ ଟଙ୍କା ନେଲ, ଏହାକୁ କେବେ ବି ଘରେ ଖର୍ଚ୍ଚ କରିବନି କି ଘରର କାହାକୁ ଦେବ ନାହିଁ। ଲୋକଟି ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ରଘୁଆକୁ ପଚାରିଲା। ରଘୁଆ କହିଲା, ମୋର ତ ଗୋଟିଏ ବୋଲି ପୁଅ ଥିଲା, ସେ ବି ମରିଗଲା। ମୋ ପୁଅର ଶବ ଦେଖିବାକୁ ମୋତେ କେତେ କାକୁତି ମିନତି ହେବାକୁ ପଡ଼ିଲା, ଟଙ୍କା ଦେବାକୁ ହେଲା। ହୁଏତ ଏ ଦୁଃଖ ବାପ ହୃଦୟରୁ କଷ୍ଟ ଓ ମୋ ଆଖିର ଲୁହ ଓ ନିଶ୍ୱାସ ତୁମ ପିଲାଙ୍କ ଉପରେ ପଡ଼ିଯାଇପାରେ। ତୁମ ପିଲାଙ୍କର ଅନିଷ୍ଟ ହୋଇପାରେ। ସନ୍ତାନର କିଛି ହୋଇଗଲେ କେତେ ଯେ କଷ୍ଟ! ତା ଛଡ଼ା ତୁମ ପାପରେ କାହିଁକି ନିଜ ପରିବାରକୁ ଭାଗିଦାର କରିବ? ଶବଗୃହ ଲୋକଟି ନିସ୍ତବ୍ଧ ଏକ ଜଡ଼ ପରି ଛିଡ଼ା ହୋଇ ରହିଥାଏ। ରଘୁଆ କାବୁଲାର ଶବକୁ କାନ୍ଧରେ ପକାଇ ଖାଲି ପାଦରେ ଚାଲି ଚାଲି ଗାଁ ଶ୍ମଶାନରେ ଶବଦାହ କଲା। ତା ପରଠୁ ଆଉ କେହି ରଘୁଆକୁ ଦେଖି ନାହାନ୍ତି। ଏଠାରେ କିଛି କହିବାର ହିଁ ନାହିଁ। ଦୋଷ ମଧ୍ୟ କାହାକୁ ଦେବାର ଆବଶ୍ୟକ ନାହିଁ। ଆବଶ୍ୟକ ହେଉଛି ନିଜର ପରିବର୍ତ୍ତନ। ଗୋଟିଏ ପୁତ୍ରମୋହ ବାପ ପୁଅକୁ ହରାଇ କାନ୍ଦୁନାହିଁ, ଏ ବିଂଶ ଶତାବ୍ଦୀର ଲୋକମାନଙ୍କୁ ଦର୍ଶାଇ ଦିଆଯାଉଛି। ନିଷ୍ପତ୍ତି ଆପଣଙ୍କର। ଏହିପରି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଷ୍ଟୋରି ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ରାଜଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆମେ ଅପଲୋଡ଼ କରିଥିବା ଷ୍ଟୋରି ସବୁକୁ ସର୍ବପ୍ରଥମେ ଜାଣିବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। Good bye friends, bye bye.